ଶକତି କୁଟ କପଟ ସ୍ୱଭାବ ଯାହାର ତାଙ୍କୁ ଦୂରୁ ମୁଁ କରଇ ଚୁହାର ମତେ ଲଳିତା ତାଙ୍କ ସାଥିରେ ସଲାଖ ସାଧୁ ଜନ କତିରେ ଦୟା ବିନୟ ହେଉ ମୋ ଭୂଷଣ ତା ମନେ ନ ଦିଏ ମୁଁ ପସଣ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣ ସତ କହିବାକୁ ସତ କହି ପଛେ ମଲେ ମରିବି ମତେ ଏତିକି ଶିଖାଅ ସାଇଁ ମୋର ଧନ